ବାଲେଶ୍ୱର ଜିଲ୍ଲାର ସୁର ପୁଲିସ ଦୁଇଜଣ ବାଇକ୍ ଲୁଟେରାକୁ ଗିରଫ କରିବା ସହ ଗୋଟିଏ ବାଇକ୍କୁ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଚମ୍ପଗ୍ରାମର ବିଶ୍ୱଜିତ ରାଜଙ୍କର ଘରର ଗ୍ରିଲ୍ ଭାଙ୍ଗି ଏକ ଆପାଚି ଗାଡ଼ି ଚୋରି ହୋଇଥିଲା, ଯାହାକୁ ନେଇ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ଥାନା ଏସ୍ଆଇ ଏସ୍ଏନ୍ ନାୟକଙ୍କ ନେତୃତ୍ୱରେ ଏସ୍ଆଇ ପ୍ରତାପ କାର୍ଲ ଓ ପ୍ରଦୀପ ମହାନ୍ତି ଘଟଣାର ତଦନ୍ତ କରି ରଘୁନାଥପୁର ଅଞ୍ଚଳର ବାସୁଦେବ ସାମଲ ଓ ନରେନ୍ଦ୍ର ଦାସଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ସେପଟେ ଗିରଫ ହୋଇଥିବା ଦୁଇଜଣ ଅଭିଯୁକ୍ତଙ୍କ ନାମରେ ସୋର ଓ ଆଖପାଖ ବିଭିନ୍ନ ଅଞ୍ଚଳରେ ଅନେକ ଅପରାଧିକ ମାମଲା ଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି, ଯାହାକି ଏମାନେ ସୋର ଓ ଏହାର ଆଖପାଖ ଅଞ୍ଚଳରୁ ବାଇକ୍ ଚୋରି କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବିକ୍ରି କରୁଥିବା ଜଣାପଡ଼ିଛି। ତେଣୁ ଉଭୟଙ୍କୁ ଆଜି ସୋର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭାଇ ବସିଲେ ମୋ ଭାଇ ଲେଖୁଛି ତ ହଁ ସି ବିଲ ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।